ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌମ୍ୟା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ଏପିସୋଡ଼କୁ। ଆସନ୍ତୁ ଜାଣିବା ସ୍କିନି ଜିନ୍ସ ବିଷୟରେ। ସ୍କିନ୍ ଟାଇଟ୍ ବା ସ୍କିନି ଜିନ୍ସ ସବୁବେଳେ ଫ୍ୟାସନେବଲ୍, କିନ୍ତୁ ଏହାକୁ ବ୍ୟବହାର କରିବା ଦ୍ୱାରା ବନ୍ଧାତ୍ୟ ଦେଖା ଦେଇଥାଏ, ଏହା ଗବେଷଣାରୁ ଜଣାପଡ଼ିଛି। ଜିନ୍ସ ସହଜରେ ମଇଳା ହୁଏ ନାହିଁ ଥିବା ଭ୍ରାନ୍ତ ଧାରଣାରୁ ଲୋକମାନେ ନିୟମିତ ବ୍ୟବଧାନରେ ଜିନ୍ସକୁ ପରିଷ୍କାର କରନ୍ତି ନାହିଁ, ଯାହାଫଳରେ କି ଫଙ୍ଗାଲ ଇନଫେକ୍ସନ୍ ହୋଇଥାଏ। ଫର୍ ମୋର୍ ଇନଫର୍ମେସନ୍ ଲଗ୍ଇନ୍ ଟୁ ଆୱାର ୱେବସାଇଟ୍ missodisha.com, ଲାଇକ୍ ଆୱାର ଫେସବୁକ୍ ପେଜ୍ missodisha। ଷ୍ଟେ ଟ୍ୟୁନ୍ଡ।